ବର୍ତ୍ତମାନ ଆଜି ଆମେ କଣ ଶିଖିବା? ଏକ ଦୁଇ। କଣ ଶିଖିବା? ଏକ ଦୁଇ କିଏ 100 ପର୍ଯ୍ୟନ୍ତ ଜାଣିଛି? କେତେ ଜଣ ଜାଣିଛ? ତ ଡାହାଣ ହାତ କୋଉଟା? ସେ ହାତ ଲେଖିବୁ 1 2 3 4 5 6 ଜଣ ଜାଣିଛ? ତମେ ଏକ ଦୁଇ କେହି ଜାଣିନ? ତମକୁ ସବୁ ଏକ ଦୁଇ ଗୀତ ଦ୍ୱାରା ଶିଖାଇଥିଲା କି ନାହିଁ? ସେ ଗୀତ କିଏ ଜାଣିଛ? ଆଚ୍ଛା, ମୁଁ ଜଣ ଜଣକୁ ଡାକିବି ଆସିକିରି ଏଇ ଆସିଲୁ ଏକ ଦୁଇ ଲେଖିଲୁ 1 ରୁ 10 ପର୍ଯ୍ୟନ୍ତ ଲେଖିଲୁ ଏଠି। Good. ତମେ ଆସିଲ 11 ରୁ 20 ପର୍ଯ୍ୟନ୍ତ ଲେଖିଲ। 11 ରୁ 20। Good. ताली मारो। आगे जाने कभी आसलो 21 ରୁ 30 ପର୍ଯ୍ୟନ୍ତ ଲେଖ। କେତେ? 21 ରୁ Good. ତମେ ଜାଣିଛ? ଆସିଲ 31 ରୁ 40 ପର୍ଯ୍ୟନ୍ତ ଲେଖ। ତାକୁ ଅର୍ଡର କରିବେ 31 ରୁ 40। हां बरोबर। गुड। अच्छा, ए जो एतिके बर्तन ଆମେ ଲେଖିଲୁ ମୁଁ ଯାହାକୁ ଡାକିବି ସେ ଆସିକିରି ମୁଁ ଯୋଉ ସଂଖ୍ୟାଟା କହିବି ତାପରେ ଘର ବନେଇବ। ଆସିଲ 5 କୁ बोल बोलिलो 5 5 कोन ଲେଖାଇଛି 5 କୁ बोल